ନମସ୍କାର, ଜୟ ଜଗନ୍ନାଥ। Welcome to my channel. Joranda ମେଳା ଆମେ ଦେଖି ଯାଇଥିଲୁ, ତ କିଛିଟା ଭିଡ଼ିଓ ବନେଇଥିଲୁ, ତ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ମନ୍ଦିର ଭିତରକୁ ଯିବା ପୂର୍ବରୁ, ଏଣ୍ଟ୍ରି କରିବା ପୂର୍ବରୁ ବାହାରର କିଛି ଭିଡ଼ିଓ। ଦେଖନ୍ତୁ, ଏଣ୍ଟ୍ରି ପୂର୍ବରୁ, ଆମେ ଏଣ୍ଟ୍ରି କରିବା ପୂର୍ବରୁ ବାହାରୁ ଏଇ ମନ୍ଦିର ଦେଖାଯାଉଥିଲେ। ଏଇ ଜୋରନ୍ଦା ମନ୍ଦିର 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା ଜୋରନ୍ଦା ଯାତ୍ରା କରୋନା ପାଇଁ, ତ ଏଇ ବର୍ଷ ପୁଣି ଆରମ୍ଭ ହେଇଛି। ଆଉ ଏ ବର୍ଷ ତ ବହୁତ ଭିଡ଼। 2 ବର୍ଷ ପରେ ହେଇଥିବାରୁ ଏ ବର୍ଷ ତ ବହୁତ ଭିଡ଼ ହେଉଛି। ଏଇଟା ବାହାରେ ପିଲାଙ୍କର କିଛି ଷ୍ଟଲ୍ ପଡ଼ିଥିଲା ଖେଳିବାର। ଏଇଟା ଭିତରକୁ ଏଣ୍ଟ୍ରି କରିଗଲୁ ଆମେ। ଇଏ ମନ୍ଦିର ଭିତରର କିଛି ଦୃଶ୍ୟ। ଇଏ ଜୋରନ୍ଦା ମନ୍ଦିର। ମୁଁ ତ କେବେ ବି ଜୋରନ୍ଦା ମନ୍ଦିର ଦେଖିନଥିଲି, ଏଇଟା ପ୍ରଥମ ଥର। ଆଉ ବହୁତ ଭଲ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଇଏ ହେଉଛି ଛତି, ସବୁ ସୁନା ଛତି, ରୂପା ଛତି। ତ ସବୁ ବର୍ଷ ଏଇ ଜୋରନ୍ଦା ମେଳାରେ ହିଁ ତାକୁ ବାହାରକୁ ଆଣିକି ରଖାଯାଏ, ତ ଲୋକମାନେ ଦେଖନ୍ତି। ଆଉ ଖରା ବି ବହୁତ ଜୋରେ ହେଉଥିଲା। କୁହନ୍ତି ରାତିରେ ବେଶୀ ଭିଡ଼ ହୁଏ, ତ ସେଥିପାଇଁ ଆମେ ଦିନବେଳା ଯାଇଥିଲୁ। ମୁଁ, ମୋ ପୁଅ, ମୋ ହଜବେଣ୍ଡ ଯାଇଥିଲେ। ତ ଦିନବେଳା ବି ବହୁତ ଭିଡ଼ ହୁଏ। ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଖରା ବି ବହୁତ ଜୋରରେ ହେଉଥିଲା। ମୋ ପୁଅ ଦେହଟା ଟିକେ ଭଲ ନଥିଲା, ସେ ବି ଟିକେ ଚିଡ଼ଚିଡ଼ା ହେଇଯାଉଥିଲା। ଆମେ ବହୁତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଥିଲୁ। ଏଇଟା ବାହାରେ କିଛି ଷ୍ଟଲ୍ ପଡ଼ିଥିଲା। ଯେହେତୁ ସନ୍ଧ୍ୟାବେଳରେ ଝାଡ଼ୁ ଜଳା ଟାଇମ୍ର ଦୃଶ୍ୟ, ଆଉ ଝାଡ଼ୁ ଜଳା ଟାଇମ୍ରେ ବହୁତ ଭିଡ଼ ହୁଏ।